ଧାମରା ଯିବା। ଦେବାଶିଷ ପାଢ଼ୀ ଆମ ସହିତ ଲଗାତାର ଭାବେ ଲାଇଭ୍ରେ ରହୁଛନ୍ତି। ଦେବାଶିଷ, ଧାମରାରେ କିଛି ଚିତ୍ର ଏବେ ବି ଦେଖିବାକୁ ମିଳୁଛି ଯେ ବର୍ଷା ଜୋରରେ ହେଉଛି, ପବନ ମଧ୍ୟ କିଛି କମ୍ ନୁହେଁ। ଦେଖନ୍ତୁ ଧାମରା ତ ଚିତ୍ର ବର୍ଷା ତ ଯାହା ଯେମିତି ଯେଉଁ ଗତକାଲି ଯାହା ଯାହା ଥିଲା, କିନ୍ତୁ ଆଜି ଭୋରୁ ଭୋରୁ ବର୍ଷା ଅତ୍ୟଧିକ ମାତ୍ରାରେ ବର୍ଷା ହୋଇଥିଲେ, ଏବେ ବି ବର୍ଷା ଲାଗି ରହିଛି। ତା ସହ ପବନ ଯେଉଁ ବେଗ ଅଛି କି ପବନ ଯେଉଁ ବେଗରେ ପବନ ବହୁଥିଲା, ସେ ପବନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି ଘଣ୍ଟାଏ ରହିବ, ତ ସେଥିପାଇଁ ତ ଧାମରା, ଚାନ୍ଦବାଲି, ବାସୁଦେବପୁର, ଆମ ଭଦ୍ରକ ଜିଲ୍ଲା ପ୍ରତି ସେ ନିହାତି ବିପଦ ରହିଛି। କାରଣ ଯେଉଁ ଧାମରା ଯେଉଁ ଆମେ ଅଛୁ ଯେଉଁ ଏରିଆରେ, ତ ସେଠି ଯେଉଁ ଗାଁ ମାନ ଅଛି ସବୁ ସମୁଦ୍ର କୂଳକୁ ଲାଗିକି ଅଛି। ତ ଆମେ ସବୁ ଲୋକମାନଙ୍କୁ ସବୁ ପଚାରୁଥିଲୁ ବିଭିନ୍ନ ଅଞ୍ଚଳ ଲୋକଙ୍କୁ, ତ ଯେଉଁ ପବନ ଯୋଗୁଁ ଯେଉଁ ଅତ୍ୟଧିକ ମାତ୍ରାରେ ପବନ ହେଲା, ସେ ପବନ ଯୋଗୁଁ ବିଭିନ୍ନ ଗାଁରେ ବର୍ତ୍ତମାନ କେଉଁଠି ବିଦ୍ୟୁତ ତାର ଛିଡ଼ିକି ପଡ଼ିଛି, କେଉଁଠି ଗଛ ଉପୁଡ଼ିକି ପଡ଼ିଛି। ତା ସହ ଯେଉଁ ବର୍ଷା ହେଲା, ଲୋକମାନେ ଭାବିଥିଲେ ଯେ କି ଅତ୍ୟଧିକ ପବନ ହେବ, ବର୍ଷା ଟିକେ କମିଯିବ, କିନ୍ତୁ ଆଜି ସକାଳ ଭୋର ଭୋରୁ ଯେଉଁ ରେଟ୍ରେ ବର୍ଷା ହେଲା, ଲୋକମାନେ ବର୍ତ୍ତମାନ ଦେଖି ବର୍ଷାକୁ ନେଇକି ବେଶୀ ଧାମରାରେ ଭୟଭୀତ। କାରଣ ଯେଉଁ ସମୁଦ୍ରଟା ଜୁଆରିଆ ଅଛି, ତା ସହ ଯେଉଁ ବାତ୍ୟା ପ୍ରଭାବ ଯେଉଁ ବଡ଼ ବଡ଼ ଜୁଆର ମଧ୍ୟ ସମୁଦ୍ରରେ ଉଠିଛି, କିନ୍ତୁ ଯେଉଁ ବର୍ଷା ହେବା ଦ୍ୱାରା ତଳିଆ ଅଞ୍ଚଳର ପାଣି ଜମିବ, ତଳିଆ ଅଞ୍ଚଳରେ ପାଣି ଜମିବ। ଧାମରା ବାର୍ଡ ପଞ୍ଚାୟତର ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ଥରେ ପାଣି ପଶିଲେ ନିଷ୍କାସନ ହେବା ପାଇଁ, କାରଣ ବହୁତ ସମୟ ପାଖାପାଖି 8-10 ଦିନ ଲାଗିଯିବ ପାଣି ନିଷ୍କାସନ ହେଉ, କାରଣ ଏଠି ଡ୍ରେନେଜ୍ ବ୍ୟବସ୍ଥା ସେତେ ସୁବିଧା ନୁହଁ ଯେ କି ସେ ପାଣି ପଶିବ ସାଙ୍ଗେ ସାଙ୍ଗେ ବାସି। ତେଣୁ ବର୍ଷାକୁ ନେଇକି ଏ ଧାମରାବାସୀ ବେଶ ଚିନ୍ତାରେ ଅଛନ୍ତି, କାରଣ ବର୍ଷା ଯେଉଁ ରେଟ୍ରେ ବର୍ତ୍ତମାନ ହେଉଛି, ଯଦି ଅଧିକା ହୁଏ ନିଶ୍ଚିତ ଭାବେ ଧାମରା ତଳିଆ ଅଞ୍ଚଳର ପାଣି ପଶିବ, ଲୋକମାନେ ହଇରାଣ ହେବେ। କିନ୍ତୁ ଏ ଯେଉଁ ପବନ ମଧ୍ୟ, ପବନ ବି ଲୋକମାନଙ୍କର ଅନେକ କ୍ଷତି କରିଛି। ଆମେ ବି ବହୁତ ସମୟରେ କିଛି ଯାଇକି ଦେଖିଥିଲୁ, ଏଠି ବିଭିନ୍ନ ସ୍ଥାନର ଗଛ ପଡ଼ିକି ରୋଡ଼ ବ୍ଲକ୍ ହେଇକି ରହିଛି। ତ ପ୍ରଶାସନ ତରଫରୁ ସଜାଗ ଅଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ବାତ୍ୟାଶ୍ରୟସ୍ଥଳୀ ସ୍କୁଲ ଘରେ ରଖାଯାଇଛି, କିନ୍ତୁ ତଥାପି ଏବେ ବି ବିପଦ ଅଛି। ଯେପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇନାହିଁ, ତ ନିହାତି ଭାବେ ଲୋକମାନଙ୍କୁ ସତର୍କ, ଲୋକମାନେ ମଧ୍ୟ ତାଙ୍କ ଘର ଛାଡ଼ି ଆସି ବାତ୍ୟାଶ୍ରୟସ୍ଥଳୀ ରହିଛନ୍ତି, ସେ ଗାଈଗୋରୁ ମଧ୍ୟ ତାଙ୍କ ଘର ପାଖରେ ରହିଛି। ତ ସବୁ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ବାତ୍ୟାର ଭୟ ଯାହା ଲାଗିଥିଲା, ଯେମିତି ଯାହା କୁହାହେଉଥିଲା ପବନ ହେବ, ଯେତେ ଯେଉଁ ମାତ୍ରାରେ ପବନ ହେବ, ବର୍ଷା ହେବ, ତ ନିହାତି ଭାବେ ପବନ ବର୍ଷା ସେଇ ଧରଣର ଚାଲିଛି। ତ ଧାମରା କଥା କହିବା, ଚାନ୍ଦବାଲି କଥା କହିବା, ଆମେ ନଈ ଚାପାରୀ ଗାଁ ଚର୍ଦିଆରେ ଏବେ ଆମେ ବୁଝୁଥିଲୁ, ଚର୍ଦିଆ ଯେହେତୁ ପୁରା ବୈତରଣୀ ଲାଗିକି, ବୈତରଣୀ ନଦୀକୁ ଲାଗିକି ସେ ଗାଁ, ସେ ଗାଁରେ ମଧ୍ୟ ବର୍ତ୍ତମାନ ପବନର ମାତ୍ରା ଏତେ ଥିଲା, ଗାଁରେ ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗିକି ପଡ଼ିଛି, ରାସ୍ତା ଅବରୋଧ ହୋଇକି ରହିଛି। ପ୍ରଶାସନ ତରଫରୁ ସମସ୍ତ ସୂଚନା ପ୍ରଶାସନ ପାଖରେ ଅଛି, ଆମେ ବର୍ତ୍ତମାନ ଚାନ୍ଦବାଲି ବିଡ଼ିଓ ଯିଏ ଅଛନ୍ତି ଏଠି କଥା ହେଉଥିଲୁ ଫୋନ୍ରେ, ସେ ମଧ୍ୟ ତାଙ୍କ ପାଖରେ ଖବର ଅଛି। ଏନ୍ଡିଆର୍ଏଫ୍ ଟିମ୍ ଏଠି ଧାମରାରେ ଅଛନ୍ତି, ଯେ କି ସାଙ୍ଗେ ସାଙ୍ଗେ ଯାଇକି କହୁଥିଲେ ଆଉ କିଛି ସମୟ ପରେ ଯେଉଁ ସବୁ ରୋଡ଼ ବ୍ଲକ୍ ହୋଇକି ରହିଛି ସେଠି ଏନ୍ଡିଆର୍ଏଫ୍ ଜାରି ଏବଂ ପବନ ମଧ୍ୟ ହେଉଛି, ଏବଂ ଆଜି ଯେହେତୁ ରେଡ୍ ୱାର୍ଣ୍ଣିଂ 9 ଜିଲ୍ଲାକୁ ଜାରି ରହିଛି, ସେ ଭିତରେ ଭଦ୍ରକ ରହିଛି, ଭଦ୍ରକର ଧାମରା ରହିହେଉଛି ଚିତ୍ର, ଏବଂ ସେଠି କିଭଳି ଭାବେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ପବନ ମଧ୍ୟ ହେଉଛି, ଏବଂ ଆଗକୁ ମଧ୍ୟ କିଛି ସମୟ ଧରି ଏଭଳି କିଛି ଚିତ୍ର ଆମେ ଦେଖିବାକୁ ପାଇବା ଧାମରା ଅଞ୍ଚଳରେ। ଧନ୍ୟବାଦ ଏବେ ପାଇଁ ଦେବାଶିଷ, ଆପଣ ଥିଲେ ଲାଇଭ୍ରେ, ଥିଲେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ଦେବାଶିଷ।